ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଛୁଟି ଦିନ ଥିଲା, ଆମେ ଇସ୍କନ ମନ୍ଦିର ବୁଲିବାକୁ ବାହାରିଲୁ। ସେଠି V2 ମଲ୍ରେ ଗାଡ଼ି ପାର୍କିଂ କରିକି ଆସିଲୁ, କାହିଁକିନା ଏଠି କାର୍ ପାର୍କିଂର ବହୁତ ପ୍ରୋବ୍ଲେମ୍ ହୁଏ। ତାପରେ ମନ୍ଦିର ଭିତରକୁ ଦେଖିବା ପୂର୍ବରୁ ବାହାରେ ଦେଖନ୍ତୁ, ବହୁତ ପ୍ରକାର ଖେଳଣା ମିଳୁଥିଲା। ତାପରେ ଜୋତା ଷ୍ଟାଣ୍ଡରେ ଜୋତା ରଖିଲୁ। ଦେଖନ୍ତୁ, ଏଠି ବହୁତ ପ୍ରକାର ଆକ୍ଟିଭିଟିଜ୍ ବୁକ୍ ଆଉ ମାଳା ମିଳୁଥିଲା। ତାପରେ ଗୋଡ଼ ଧୋଇକି ମନ୍ଦିର ଭିତରକୁ ଗଲୁ। ମନ୍ଦିର ଭିତରେ ବହୁତ ପ୍ରକାର ମିଠା ମିଳୁଥିଲା। ପୁଅକୁ ଦେଲୁ ଖାଇବା ପାଇଁ ମିଠା। ତାପରେ ଦେଖନ୍ତୁ, ମନ୍ଦିର ଭିତରେ ଠାକୁର ଦର୍ଶନ ବହୁତ ବଢ଼ିଆ ସେ ହେଲା। ସେଠି ପ୍ରବଚନ ବି ଦିଆ ହେଉଥିଲା, କାହିଁକିନା ଆଳତି ସରିଯାଇଥିଲା, କୀର୍ତ୍ତନ ବି ସରିଯାଇଥିଲା। ପ୍ରବଚନ ଶୁଣି ଆସିକି ମୁଁ ଟିକେ ବାହାରେ ବସିଥିଲି। ବାହାରେ ବସିବା ପାଇଁ ମୋତେ ବହୁତ ଭଲ ଲାଗେ। ବାହାର ଆସିକି ଟିକେ ଭିଡ଼ିଓ ସୁଟ୍ କରିଦେଲି ଠାକୁର ଇସ୍କନ ମନ୍ଦିରରେ। ଯେହେତୁ ମୁଁ ମନ୍ଦିର ଭିତରେ ଠାକୁରଙ୍କୁ ଡାଇରେକ୍ଟ କେବେ ଫଟୋ ଉଠାଏନି କି ଭିଡ଼ିଓ ବି କରେନି, ମୋତେ ଭଲ ଲାଗେନି ସେଠି, କାହିଁକିନା ମନା ଥାଏ। ସେମିତିରେ ବି ମୋତେ ଭଲ ଲାଗେନି। ତାପରେ ଇଏ ଟିକେ ଆସିକି ଏଠି ଗୀତ ଶୁଣୁଥିଲେ, ଯେହେତୁ ମନ୍ଦିର ସାମ୍ନାରେ ବହୁତ ପ୍ରକାର ଗୀତ ବାଜୁଥିଲା ହରେ କୃଷ୍ଣଙ୍କର, କୃଷ୍ଣ ଠାକୁରଙ୍କର। ତାପରେ ଏଠି ମୋ ପୁଅକୁ ହରେ କୃଷ୍ଣ ମନ୍ତ୍ର ପଢ଼ଉଥିଲି, ପଢ଼ୁଥିଲି କ'ଣ କୁହାଉଥିଲି, ସେ ବି କହୁଥିଲା। ମନ୍ଦିର ଆସିଲେ ଛୋଟ ପିଲାଙ୍କୁ, ଯିଏ ବି ଆସୁ, ଟିକେ ମନ୍ତ୍ର ଜପିବେ। ଆଉ ଛୋଟ ଛୁଆ ଯେହେତୁ ସେଗୁଡ଼ାକ ଜାଣିନାହାନ୍ତି, ତ ଏବେଠୁ ଛୁଆଙ୍କୁ ପ୍ରାକ୍ଟିସ୍ କରିଲେ ସେ ଜାଣିବେ ଠାକୁର କିଏ, ଆଧ୍ୟାତ୍ମିକ କ'ଣ। ଧୀରେ ଧୀରେ ପ୍ରାକ୍ଟିସ୍ କଲେ ଦିନେ ଦିନେ ସେ ମାନେ। ଆଉ ଆପଣଙ୍କର ଫେଭରେଟ୍ ଠାକୁର କିଏ, କମେଣ୍ଟ ସେକ୍ସନରେ ଜଣେଇବେ। ମୋର ତ ଫେଭରେଟ୍ ଠାକୁର ଇସ୍କନ, ସରି, କୃଷ୍ଣ ଠାକୁର, ଜଗନ୍ନାଥ ଠାକୁର, ସେ ତ ଜଣେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ଦେନ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ସେକ୍ସନରେ ଦେବେ କେଉଁ ପ୍ରକାର ଭିଡ଼ିଓ ଆଣିଲେ ଆପଣମାନଙ୍କୁ ଭଲ ଲାଗିବ। ରହିଲି, ଜୟ ଜଗନ୍ନାଥ।